ଭାଇ ପଟୁ କାଇଁ କାଇଁ ଭାଇ ପାପା ଦେଇଦେଲୁ ଭାଇକି ଗୋଟେ ପାପା ଦେଇଦେ ପାପା ଦେଇଦେ ରଖ ପାପା ଦେଇଦେଲୁ ଭାଇକି ଗୋଟେ ପାପା ଦେଇଦେ ପାପା ଦେଇଦେଲୁ ଭାଇକି ଭାଇ କାଇଁ କଣ ଭିଡିଓ କଲ୍ କରିଦେଲେ ନା କଣ ହ୍ୟାଲୋ କରୁନୁ ଭାଇକି ରଖୁନ ଡାକେ ଭାଇକି ମୁଁ ହ୍ୟାଲୋ କରିଦେଲୁ ଭାଇ ଡାକେ ବୁଝ ଭାଇ ନା କଣ କିଲ କେତେ ଭାଇ ଦେଖେଇଦେବି ଏଇଠି ମାରିଦେଲାଛୁ ମାରିଦେଲା ଖୁସି ଦେଖୁନ ଭାଇ ଦେଖିଦେଲା ଭାଇ ଇଆଡେ ପଳେଇଲା ଏଇଆଡେ ଗଲା ହେରି ମୋ ବାପା କାଇଁ କାଇଁ ଭାଇ ଦେଖିଲୁ କୋଉଠି କାଇଁ ଭାଇ ଏଇଟା ଦିଦି ରାଜା ଭାଇ କାଇଁ ହଁ